ଜେଜେମା, ମୋତେ ଆଜି ଗୋଟେ ଭଲ ଗପ କୁହ। ହଉ, ମୁଁ ଗୋଟେ ଭଲ ଗପ କହୁଛି, ଶୁଣ। ଗୋଟେ ଗାଁରେ ଗୋଟେ ବୁଢ଼ୀ ରହୁଥିଲା। ସେ ତା ଘର ଆଗରେ ଗୋଟେ କଲରା ଗଛ ଲଗେଇଥିଲା। କିଛି ଦିନ ପରେ ସେ କଲରା ଗଛରେ ଗୋଟେ କଲରା ହୋଇ ପାଚି ହଳଦିଆ ଗୁରୁ ଗୁରୁ ହୋଇଯାଉଥିଲା। ଦିନେ ଗୋଟେ କାଉ ଆସି ସେ କଲରା ଗଛ ଆଗରେ ବସି ସେ କଲରାଟି ଖାଇବାକୁ ଇଚ୍ଛା କଲା। କାଉ ସେ ବୁଢ଼ୀଟିକୁ କହିଲା, ଏ ବୁଢ଼ୀ ମାଉସୀ, ତୁ ମତେ ସେ କଲରାଟା ଖାଇବାକୁ ଦିଅନ୍ତୁନି? ତୁଟା ନା ଭାରି ଅସନା, ତୋ ଥଣ୍ଟଟା ଭାରି ଅସନା ହେଇଛି। ତୁ ଆଗ ମାମୁଁ ଘର କୂଅରୁ ତୋ ଥଣ୍ଟ ଧୋଇକି ଆସେ, ତାପରେ ଯାଇ କଲରା ଖାଇବୁ। ରେ କୂଅ, ଦେ ପାଣି, ଧୋଏ ଥଣ୍ଟ, ଧାଇଁ ଧାଇଁ ଖାଇ କଲରି ପେଟ। ବୁଝିଲୁ କାଉ, ତୁ ଭାରି ବୋକା। ତୁ କେମିତି ପାଣି କାଢ଼ିବୁ? ତୋ ପାଖରେ କ'ଣ ମାଠିଆ ଅଛି? ତୁ ଆଗ ଯା, କୁମ୍ଭାର ପାଖରୁ ମାଠିଆ ଆଣିବୁ, ତାପରେ ପାଣି କାଢ଼ି ଥଣ୍ଟ ଧୋଇବୁ। ରେ କୁମ୍ଭାର, ଦେ ମାଠିଆ, କାଢ଼େ ପାଣି, ଧୋଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲରି ବେଣ୍ଟ। କଥା କ'ଣ କି କାଉ, ମୁଁ ତୋତେ ମାଠିଆ ଗଢ଼ି ଦେଇଥାନ୍ତି ଯେ, କିନ୍ତୁ ମୋ ପାଖରେ ମାଟି ନାହିଁ। ତୁ ବିଲରୁ ମାଟି ଆଣିକି ଦେ, ମୁଁ ମାଠିଆ ଗଢ଼ିକି ଦେବି। ଏ ବିଲ, ଦେ ମାଟି, ଗଢୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲରି ବେଣ୍ଟ। ଏ ବୋକା କାଉ, ତୁ ଆଗ ମିରିଗ ପାଖକୁ ଯାଇ ସିଂହ ଆଣେ, ତାପରେ ମାଟି ଖୋଳିକି ମାଟି ନବୁ। ରେ ମିରିଗ, ଦେ ସିଂହ, ଖୋଳୁ ମାଟି, ଗଢୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲରି ବେଣ୍ଟ। ଦେଖ କାଉ, ମୁଁ ଦିନସାରା କିଛି ଖାଇନି। ତୁ କାଳୀଗାଈ ପାଖରୁ କ୍ଷୀର ଆଣ, ମୁଁ ସେ କ୍ଷୀର ପିଇଲେ ମୋ ଦେହରେ ବଳ ହେବ, ତାପରେ ମୁଁ ଯାଇ ତତେ ସିଂହ ଦେବି। ରେ କାଳି ଗାଈ, ଦେ କ୍ଷୀର, ପିଉ ମିରିଗ, ଦେଉ ସିଂହ, ଖୋଳେ ମାଟି, ଗଢୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲରି ବେଣ୍ଟ। ଏ କାଉ, ତୁ ଆଗ ମୋ ପାଇଁ ଘାସ ଆଣେ, ମୁଁ ଘାସ ଖାଇଲେ ଯାଇ ତତେ କ୍ଷୀର ଦେବି। ରେ ବିଲ, ଦେ ଘାସ, ଖାଉ କାଳି ଗାଈ, ଦେଉ ଦୁଧ, ପିଉ ମିରିଗ, ଦେଉ ସିଂହ, ଖୋଳେ ମାଟି, ଗଢୁ କୁମ୍ଭାର ମାଠିଆ ଗୋଟି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲରି ବେଣ୍ଟ। ଶୁଣ କାଉ, ତୁମେ ବହୁତ ଚତୁର, କିନ୍ତୁ ଟିକେ ବୁଦ୍ଧିର ଅଭାବ ଅଛି। ତମେ ଆଗ ଯାଇ କମାର ପାଖରୁ ଦାଆ ନେଇକି ଆସ, ତାପରେ ଘାସ କାଟିକି ନବ। ଏ କୁମ୍ଭାର ଭାଇ, ଦେ ଦା, କାଟୁ ଘାସ, ଖାଉ କାଳି ଗାଈ, ଦଉ କ୍ଷୀର, ପିଉ ମିରିଗ, ଦେଉ ସିଂହ, ଖୋଳେ ମାଟି, ଗଢୁ କୁମ୍ଭାର ମାଠିଆ ଗୋଟି, କାଢୁ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ। ଶୁଣୁ କାଉ, ମୋ ପାଖରେ ଏତେ ସମୟ ନାହିଁ। ତୁ କେମିତି ଦାଆଟି ନେବୁ କହ। ମା ବେକ ଉପରେ ଦାଟିଏ ଦିଅ, ମୁଁ ନେବି। ଯେମିତି କମ୍ଭାର ଦାଆଟି କାଉ ବେକ ଉପରେ ରଖିଛି, କାଉ ଛଟ ଛଟ ହୋଇ ମରିଗଲା ଆଉ କାଉର କଲରା ବେଣ୍ଟ ଖାଇବା ନିଶା ଛାଡ଼ିଗଲା। ଜେଜେମା, ବହୁତ ବଢ଼ିଆ ଗପ କହିଲ। ମୋତେ ଏ ଗପ ଶୁଣି ବହୁତ ଖୁସି ଲାଗିଲା।